ପୁରୀରେ ତତେ କେମିତି ଲାଗିଲା? ଆଇଛୁ ବେ ତୁ ଆସିକି ଓଡ଼ିଶାରେ ଆସିକି ଆମକୁ ଚୁତିଆ ବନଉଛୁ ନା ତୁ ହଁ ମୂଷା ଯଦି କଥା କହିବ ତାହେଲେ ସମସ୍ତେ ତ ମୂଷା ପାଳିବେ। ଆଉ ମୂଷା କାହିଁ ଯାଇ ବିଳରେ ରହିବ? ସମସ୍ତେ ତ ମୂଷାକୁ ପାଳିବେ ଆଉ। ଆଉ ପୁରୀରେ ସବୁ କଣ ଦେଖିଲୁ? ଜଗନ୍ନାଥ ଆଉ କଣ? ତୁ ଏମିତି ବୁଝି ନେଉଛୁ ନା, ସେ ଜଗନ୍ନାଥ କହୁଛି, ବଳଭଦ୍ର କହୁଛି, ସୁଭଦ୍ରା କହୁଛି, ଭାଉଜ କହୁଛି, କାହିଁ ଆମେ ତ କାହିଁ ବୁଝିପାରୁନେ? ସେଥିରେ ତା ନାଙ୍ଗୁଡ଼ ପାଖରେ କ'ଣ କରୁଛୁ ତୁ? ନାନ୍ଦୁଟାକୁ ଏମିତି ହଲେଇ ଦେଉଛୁ। ବଳଭଦ୍ର ଆଉ ସୁଭଦ୍ରା ଆଉ ଭାଉଜ ଦେଖିଲୁ। ଭାଉଜଙ୍କ ନାଁ କଣ? ଜୋରରେ। ଆଉ ତୋ ନାଁ କଣ ସମସ୍ତଙ୍କୁ କହିଦେ। ବିକୁ ସେଟ୍ ନୁହଁ, ଭଲ ନାଁ କହ। ହେଲା ମୂଷା, ଚୁଟିଆ ମୂଷା, ବୁଝିଲୁ? କହିଲା ଭିକୁ ସେଟ୍। ତ ଆହୁରି କିଛି ନା, ସିଏ ତା ନାଞ୍ଜ ପାଖରେ ହାତ ମାରିଦେଉଛି, ସେ କୁଁ କୁଁ କରିଦେଉଛି, ତୁ ବୁଝି ନେଉଛୁ ନେଇକି ବେଧେଇ ନେଇକି। ଟାଇଗର ନା ଆହୁରି କିଛି ବାଳ କହୁନୁ? କହିଲା ଟାଇଗର। ସିଏ ଯଦି ଟାଇଗର, ବିଲେଇ ତା ନେଇକି ଭାଲୁ ମେଣ୍ଢି ନେଇକି ଟାଇଗର। ନିଶ୍ଚିତ ଦୁଇଟି ମଧ୍ୟ ଅଛନ୍ତି। ଆଉ ଜଣେ ଯାହା ଆମେ ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି। ମୋ କଥାରେ କହିବନି, ମୋ କଥାରେ କହିବ। ଦେଖିପାରୁଥିବେ କି ଦୁଇଟି ତମକୁ ପଚାରିଲେ କହିବ, କିନ୍ତୁ ତମେ ତ ହାତ ମାରିପାରିବନି। ଆଉ ମାନେ ତା ଲାଙ୍ଗୁଡ଼ ତ ହାତ ମାରିପାରିବନି, ସେ କହିବ କେମିତି? ତମ ଝିଅ ଠିକ୍ ହାତ ମାରି ଶିଖିଛି, ସେଇଥିପାଇଁ ସେ କହିବ। ଆଉ ଗୋଟେ ନ୍ୟୁଜ୍ ବାଲା, ଅଲଜ୍ଜିଆ ନ୍ୟୁଜ୍ ବାଲା, ତୁ ବୁଝିପାରୁଛୁ ନା? ସେ ଯେଉଁ କହୁଛୁ ଚଲେଇଛୁ ତାକୁ, ପଚାରତେ ହେଉଛୁ, ମୂଷା କଥା କହୁଛୁ। ଅଲଜ୍ଜିଆ ନେଇକି ଆସିଛି, ଧାନ ଖାଇବ, ନେଇକି ଯିବ ମୁଠେ କାନ୍ଥରେ ହେଲା। ତ ଧାନ କୁଟିକି ଭାତ ରାନ୍ଧିକି ଖାଇବ, ବୁଝିଲ ନା? କହିଲା ଓଡ଼ିଶା ଆସିଛି କେମିତି ଲାଗୁଛି? କହ, ମୋ ପାଟିରୁ କିଛି ବାହାରୁଥିଲା ଜାଣିଛ ନା? ଦୁଇଟି ମୂଷା, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ଆପଣ ଦେଖିବେ। ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି? ଆଉ ତୁ କାହାକୁ ତ କହିଦେଉଛୁ ନା, ତା ନାଙ୍ଗଟାକୁ ମୁଡ଼ି ଦେଉଛୁ ତୁ। ମାନେ ସେ ଓଡ଼ିଶା ଆସି ତାକୁ କେମିତି ଲାଗିଲା ଆମେ ବୁଝିପାରୁନେ, ତୁ ବୁଝି ନେଉଛୁ। ତାହେଲେ ମୂଷା କଥା କୁହା ତୁ ଶିଖିଗଲୁଣି ଆଉ। ମୂଷା ଯାହା ଚୁଁ ଚୁଁ କଲାକୁ ତୁ ବୁଝି ନେଉଛୁ, ଆମେ ତ ବୁଝିପାରୁନେ। ଚୁତିଆ ବନଉଛୁ କାହାକୁ ବେ ତୁ? ଆମେ ଓଡ଼ିଶାକୁ ଆସିଛୁ ନା ଚୁତିଆ ବନେଇତେ? ଓଡ଼ିଆ ଲୋକ ହେଇକି ତୁ ତ କହିମି ନାଇଁ, ଜାଣିଛୁ ନା କିସ କରିବାକୁ ଆସିଥିଲୁ? ଜଗା, ବଲିଆ। ହେଲୋ ଭାଇ, ମାନେ ମୂଷା କଥା କହୁଛି। ଯଦି ମୂଷା କଥା କହିବ, ତାହେଲେ ବିଲେଇ ବି କଥା କହିବ, ଭାଲୁ ବି କଥା କହିବ। ଆମେ ତାହେଲେ ଆଉ ଆମେ କ'ଣ ନେଇକି ଯିବା? ସିଏ ଯେମିତି ରିଏଲ୍ ମାନେ ସୋସିଆଲ ମିଡ଼ିଆର ମାନେ ନାଁ କମିବା ନାହିଁ, ମାନେ ସେ କ'ଣ କରିଚାଲୁଛନ୍ତି। ଆମେ ତାହେଲେ କ'ଣ କରିବା? ଆମେ ତାହେଲେ ଭାଲୁ ନେଇକି ଯିବା ଆଉ। ଭାଲୁ କଥା କହିବ, ବିଲେଇ କଥା କହିବ, ବାଘ କଥା କହିବ, ନା କି?